ଚଗୁଲ ବୋଉ ଜାଣିଲୁନି, ସେ ଯେଉଁ ତାଙ୍କ ନୂଆ ବୋହୂ ନୁହଁ, ଯେଉଁ ଏବେ ଖାଇଛି ମ, ଜାଣିଲୁ ତା କଥା କହନି। ସିଏ ପୁରା ଯାଇକି ଯେଉଁ ମନ୍ଦିର ଯାଉଛି, ଆଉ ଆମେ ଆସିକି 40 ବର୍ଷ ହେଲା ବାହା ହେଲୁଣି ଯେ ଆମେ ଆଜି ଯାଏଁ ମନ୍ଦିର ଦେଖିନୁ। ସିଏ ଏବେ ଆସୁ ଆସୁ ମନ୍ଦିର ଯାଉଛି। କି କହିବ ତାକୁ, ତାଙ୍କ ଘରେ କ'ଣ କେହି କିଛି କହୁନାହାନ୍ତି? ତା ଶାଶୁ କ'ଣ ଦେଖାଯାଉନି ତା ଶାଶୁକୁ? ହଁ ହଉ ଯାଇଲୋ, କ'ଣ ଆମର କ'ଣ ପଡ଼ୁଛି, ଯିଏ ଯିବା କଥା ଯାଅ। ହେଲେ ଏଇଟା କ'ଣ ଭଲ କଥା? ନୂଆ ବୋଉଟା ଘରୁ ବାହାରିନୁ, ତୁ ଯାଇକି ମନ୍ଦିରରେ ପଶଛୁ। ଏଇରା ଜମା ଭଲ କଥା ନୁହେଁ। କେମିତି ଯାଉଛି କେଜାଣି? ଆମର ହେଇଥିଲେ ନା, ଆମ ଘରେ ମୋ ସ୍ୱାମୀ ଆଉ ମୋ ପୁଅ ମତେ ଘରୁ ବାହାର କରିସାରନ୍ତେଣି। ହଉ ଦେଖେ, ମୁଁ କହିଲି ବୋଲି ତୁ କହିବୁନି କାହାକୁ, ପୁଣି ସେମାନେ ଜାଣିଲେ ମତେ ଖରାପ ଭାବିବେ। ତାଙ୍କର ମୋର ଟିକେ ଭଲ ରିଲେସନ୍ ତ, ଭଲ ଟିକେ ସମ୍ପର୍କ, ଜାଣିଲେ ଖରାପ ଭାବିବେ। ହଉ କହିବୁନି। ହଉ। ହ୍ୟାଲୋ ମିତା ବୋଉ, କ'ଣ କରୁଛୁ କିଲୋ? ତୁ ଖାଇସାରିଲୁଣି? ତୁ ମନ୍ଦିର ଯାଇନୁ କି? ମନ୍ଦିର ଯାଇଥିଲୁ? ନାଇଁଟି। ହଁ ଦେଖ, ମୁଁ ଆସିଲିଣି 40 ବର୍ଷ ହେଲାଣି, ତୁ ଆସିଲିଣି 25 ବର୍ଷ ହେଲାଣି, ହେଲେ ଆମେ କେହି ମନ୍ଦିର ଦେଖିନୁ। କିନ୍ତୁ ଜାଣିଛୁ ନା, ଏଇ ଯେଉଁ ତାଙ୍କ ଘରର ବୋହୂ ନୁହଁ, ସିଏ ପରା ଯାଇକି ବର୍ତ୍ତମାନ ମନ୍ଦିରରେ ଉଠିଲାଣି। ଆମ ପିଲା ସ୍ୱାମୀ କହିଲେ, ଜାଣିଥିଲେ ମୁଁ କହିବି ଜାଣିଥିବୁ, ତ ଘରୁ ବାହାର କରିଦେବେ। ଏମିତି ଅଲାଜୁକି, ଏମିତି ବହଳା, କ'ଣ କହିବା? ତାପରେ ମାଳ ଜପ କରୁଛି, ସ୍ୱାମୀ ପିଛା ଛାଡ଼ୁନି, ଛୁଆ ପିଲା ଯାହେଲେ କରିବ ନା ନାହିଁ। ଶାଶୁ ଶ୍ୱଶୁର ଘର ସଂସାରରେ ରହିଛ, ସ୍ୱାମୀ ଛାଡ଼ୁନି, ହେଲେ ମାନ ମର୍ଯ୍ୟାଦା ଅଛି, ଠାକୁର ପୂଜା କରିବାର ସମୟ ଅଛି। ହଉ ଛାଡ଼। ହଉ, ଏ ବିଷୟରେ କାହାକୁ କହିବୁନି, ଆମେ କାଲି ଆସିଲେ କଥା ହେବା, ବୁଝିଲୁ ନା? ହଉ, ମୁଁ ତାହେଲେ ଆସୁଛି। ହ୍ୟାଲୋ ମୋ ଗୋଡ଼ଟା କ'ଣ ହେଇଗଲା? ହେ ଭଗବାନ, हे ପ୍ରଭୁ ମୋତେ ରକ୍ଷା କର। ହେ ଭଗବାନ, ମୁଁ ଆଉ ଜମା କହିବିନି, ଭଗବାନ ମୋତେ ରକ୍ଷା କର, ପ୍ରଭୁ ମୋତେ ରକ୍ଷା କର। ହେ ପ୍ରଭୁ, ଦେଖନ୍ତୁ ଆଜ୍ଞା, ଭଗବାନଙ୍କ ଭକ୍ତକୁ କିଛି କହିବା ପୂର୍ବରୁ 100 ଥର ଭାବନ୍ତୁ। ଯଦି କହିଦିଅନ୍ତି, ଭଗବାନ ଶୁଣି ନିଅନ୍ତି, ଆପଣଙ୍କ ଅବସ୍ଥା ଠିକ୍ ଏମିତି ହିଁ ହେବ। ତେଣୁ ଟିକେ ସାବଧାନ। ହରେ କୃଷ୍ଣ।